ନମସ୍କାର, ଶୁଭ ସକାଳ। ଈଶ୍ୱରଙ୍କ ଇଚ୍ଛା ଏବଂ ଈଶ୍ୱରଙ୍କ ଆଶୀର୍ବାଦ, ଏ ଦୁଇଟିର ଆବଶ୍ୟକତା ଥାଏ ମଣିଷ ଜୀବନ ପାଇଁ, ଏବଂ ମଣିଷର ପ୍ରଚେଷ୍ଟା ବି ଆବଶ୍ୟକ ଥାଏ ମଣିଷ ଜୀବନ ପାଇଁ। କେତେବେଳେ କେଉଁଠି କ'ଣ ହୁଏ, ଈଶ୍ୱରଙ୍କର ଅଲଗା କିଛି ଉଦ୍ଦେଶ୍ୟ ବୋଧି ନିହିତ ଥାଏ ବୋଲି ଶାସ୍ତ୍ର ମତ ଦିଏ। ବାରମ୍ବାର ଆମେ ପରିବର୍ତ୍ତନ ଲକ୍ଷ୍ୟ କରେ ଜୀବନରେ, ତାହା ଆମର କର୍ମ ନୁହେଁ, ଅପକର୍ମର ଫଳ। ଯେପର୍ଯ୍ୟନ୍ତ ମଣିଷ ନିଜ କର୍ମକୁ ଶୁଦ୍ଧ ରଖିଥାଏ, ସେପର୍ଯ୍ୟନ୍ତ ଈଶ୍ୱରଙ୍କ ସୃଷ୍ଟି, ଈଶ୍ୱରଙ୍କ ଦୃଷ୍ଟି ସବୁ ଠିକ୍ ଥିଲା ଭଳି ଲାଗେ। କିନ୍ତୁ ମଣିଷର ଯେତେବେଳେ କର୍ମ ଅପକର୍ମରେ ବଦଳିଯାଏ, ଈଶ୍ୱରଙ୍କ ଇଚ୍ଛାରେ ବି ପରିବର୍ତ୍ତନ ହେଲା ଭଳି ବୋଧ ହୁଏ। ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଏ ତିନିଟା କଥା କେବଳ ଈଶ୍ୱର ଜାଣନ୍ତି। କିନ୍ତୁ ବେଳେବେଳେ ଈଶ୍ୱର ବି ହତବାକ୍ ହେଇଯାଆନ୍ତି ମଣିଷର କର୍ମକୁ ଦେଖି, କାରଣ ଈଶ୍ୱରଙ୍କ ଇଚ୍ଛା ଥାଏ ଯେ ମଣିଷ ସୁକର୍ମ କରିବ। କିନ୍ତୁ ମଣିଷ ବେଳେବେଳେ ନିଜର ରୁଚି ଅନୁସାରେ ନିଜର କର୍ମର ତରିକାକୁ ବଦଳି ଦିଏ। ସବୁ ସୁଖ ଜୀବନର ଚାବିକାଠି ହେଲା କର୍ମରେ ସୁଧାର। ଆସନ୍ତୁ କର୍ମରେ ସୁଧାର ଆଣିବା। ଏ ଦିବ୍ୟ ଚିନ୍ତନ ସହିତ ପଞ୍ଜିକା, ବୈଶାଖ ମାସ, କୃଷ୍ଣପକ୍ଷ 16/4/2020, ଗୁରୁବାର। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ସନ୍ଧ୍ୟା 6:11 ପରେ ଦଶମୀ ହେବେ। ନକ୍ଷତ୍ର ଶ୍ରବଣ, ରାତି 11:06 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ, ଦିବା 1:20 ସରିବେ 2:54, ଯେଉଁ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବ ଶ୍ରବଣା। ରାତି 11:06 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ଆଜି ଘାତଚନ୍ଦ୍ର ହେଉଛି ସିଂହ ରାଶିର ଓଭରାତ୍ର, ଘାତ 12 ତୁଳା ଓ କୁମ୍ଭ ରାଶି ପାଇଁ। ରିକ୍ତ ତିଥି ଓ ପାପଚନ୍ଦ୍ର ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5:31-7:11, ଦିବା 10:31-1, ରାତି 2:27-3:12। ଆଜିର ଅମୃତବେଳା ରାତି 2:27-3:12 ପର୍ଯ୍ୟନ୍ତ ରହୁଛନ୍ତି। ମହେନ୍ଦ୍ରବେଳା 5:31-7:11, ଦିବା 10:31-1 ପର୍ଯ୍ୟନ୍ତ ଭୋଗ ହେବେ। ଗ୍ରହମାନଙ୍କର ଅବସ୍ଥିତି, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ମକର ରାଶିରେ ଚନ୍ଦ୍ର, ବୃହସ୍ପତି, ମଙ୍ଗଳ ଓ ଶନି, ମୀନ ରାଶିରେ ବୁଦ୍ଧଙ୍କର ଅବସ୍ଥାନ ଆଜିର ଦିନରେ ରହୁଛନ୍ତି। ବୈଶାଖ ମାସ, କୃଷ୍ଣପକ୍ଷ, ଗୁରୁବାର ଯେହେତୁ ଅଛନ୍ତି, ଆଜି ଏକ ସୁନ୍ଦର ଦିନଟି ଆପଣମାନଙ୍କ ପାଇଁ ଈଶ୍ୱରଙ୍କ ଦ୍ୱାରା ଉପହାର ରହୁଛନ୍ତି। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି କାଡ଼ା ସୁଚନ୍ତି କୁଇନ୍ ଅଫ୍ ସୁଟ୍ସ ଏବଂ ଦ ୱାର୍ଲ୍ଡ ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜି ମଧ୍ୟ ମକର ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି। ମେଷ ରାଶି ପାଇଁ ଆଜି ମଧ୍ୟ ଦଶମୀ ଚନ୍ଦ୍ର, ଦାୟିତ୍ୱବୋଧ ବଢ଼ିବ ଆପଣଙ୍କ ପାଇଁ। ଶୁଭଙ୍କ 8 ଶୁଭ ରଙ୍ଗ ଲାଲ। ଆଜି କିଛି ପରିବର୍ତ୍ତନର ଉଲ୍ଲେଖ ଆପଣଙ୍କ ଜୀବନରେ ଦେଖିପାରନ୍ତି ଆପଣମାନେ। ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ। ସମାଜର ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ସମୟ କଟିପାରେ। ଆଜି ଭଲ ଖାଇବା, ମନ ଖୁସି ରହିବା, ମନ ଆନନ୍ଦିତ ରହିବା, ଏମିତି କିଛି ବାତାବରଣ ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ଗତି କରିପାରେ। ଉଭୟ ଦ୍ୱାଦଶ ଭାବରେ ଏବଂ ଦ୍ୱିତୀୟ ଭାବରେ ଯେହେତୁ ଗ୍ରହମାନଙ୍କର ଅବସ୍ଥାନ ରହିଛନ୍ତି, ଗୋଟେ ପୁରିଲା ଭଳି ଜୀବନର ଅନୁଭବ ଆସିପାରେ। ଆପଣଙ୍କ ଭିତରେ କାମ କରିବାର ଏବଂ ଜୀବନରେ ଏକ ଜୋସ୍ ଆପଣ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି ଦ ମୁନ୍ ଏବଂ 8 ଅଫ୍ ସୋର୍ଡ଼ସ୍, ଶୁଭଙ୍କ 2 ଶୁଭ ରଙ୍ଗ ଧଳା। ଧର୍ମ ସଙ୍କଟରେ ପଡ଼ିଲା ଭଳି ଲାଗିପାରେ ଆପଣଙ୍କୁ। ଏକ ଅସମାପ୍ତ ଇଚ୍ଛା ପଛରେ ଦୌଡ଼ି ଦୌଡ଼ି ଆପଣଙ୍କୁ ହାଲିଆ ହୋଇଗଲା ଭଳି ଲାଗିପାରେ, ଯାହା ଏବେ ନାହିଁ କି କେବେ ସମ୍ଭବ ହିଁ ହେବାର ନାହିଁ, ସେମିତି ଇଚ୍ଛା ପଛରେ ଦୌଡ଼ିବା ଉଚିତ ନୁହେଁ। ନିଜେ ନିଜକୁ ବନ୍ଦୀ କରିପାରନ୍ତି ନିଜ ଲୋକମାନଙ୍କ ଦ୍ୱାରା। ଅଯଥା କଥାକୁ ନେଇ କିଛି ମାନସିକ ଅଶାନ୍ତିର ବାତାବରଣ ଆପଣଙ୍କ ଭିତରେ ଆତ୍ମପ୍ରବେଶ କରିପାରେ। ନିଜ ଜୀବନର ପରିବର୍ତ୍ତନ ବା ଇନକମ୍ ବା କର୍ମକ୍ଷେତ୍ରକୁ ନେଇ ଆପଣ ଚାଇଲ୍ଡିସ୍ ନେଚର ଆଚରଣ କରିବେ। ଫିକିଲ୍ ପିଲାଳି, ଆମେ ସିରିୟସ୍ ହୁଅନ୍ତୁ ଜୀବନରେ ଯଦି କିଛି ପାଇବାର ଇଚ୍ଛା ଅଛି। କର୍ମକୁ ନେଇକି ସିରିୟସ୍ ହେବା ଦରକାର ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ପାଠ କରିବାର ଅଛି। ମିଥୁନ ରାଶି
द ଇମ୍ପ୍ରେସ୍ ଆସପ୍ ସୁଟ୍ସ ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସକଳ ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆଜି ଈଶ୍ୱରଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆର୍ଥିକ ଅଭିବୃଦ୍ଧିର କଥା ଆକଳନ କରାଯାଇପାରେ। ଆଜି ଏକ ପରିବର୍ତ୍ତନର ପ୍ରତିରୂପ ଦେଖାଯାଉଛନ୍ତି। ପ୍ରତିଟି ବିପଦ ସତ୍ତ୍ୱେ ଆପଣ ନିଜକୁ ଶାନ୍ତ ରଖିବେ। ପ୍ରୟାସ ସଫଳ ହେବ, ପରିଶ୍ରମ ସଫଳ ହେବ। ଜୀବନରେ ଏକ ସୁନ୍ଦର ଅନୁଭବ ଈଶ୍ୱର ଆପଣଙ୍କୁ ଆଣିଦେବେ। ସାମୟିକ ସମୟ ପାଇଁ ବିଚଳିତ ରହିବେ, କିନ୍ତୁ ତାହା ସାମୟିକ ରହିବ। ପରିବର୍ତ୍ତନ ଅବ୍ୟସମ୍ଭାବୀ ବୋଲି ଦେଖାଯାଉଛନ୍ତି, କିନ୍ତୁ ବାକ୍ସଞ୍ଜମ ଆଚରଣ କରିବାର ଅଛି। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରନ୍ତୁ। କର୍କଟ ରାଶି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଦ ଏମ୍ପରର୍ ଶୁଭଙ୍କ ଦୁଇ ଶୁଭ ରଙ୍ଗ ଧଳା। କ'ଣ ଗୋଟିଏ ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କୁ ନେବାକୁ ପଡ଼ିପାରେ। ନିଜେ ନୁହେଁ, ଅନ୍ୟମାନଙ୍କ ସହିତ ଆଜି ଆଗକୁ ବଢ଼ିବାକୁ ପଡ଼ିବ। ଆଜି ଆପଣଙ୍କର କାର୍ଯ୍ୟ ଦକ୍ଷତା କାର୍ଯ୍ୟଶୈଳୀର ପରୀକ୍ଷା ହୋଇପାରେ। ସାମୂହିକ ବିକାଶ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିପାରେ। ସାମାଜିକ ଦାୟିତ୍ୱବୋଧ ଆପଣଙ୍କ ପାଇଁ ବୃଦ୍ଧି ପାଇପାରେ। କିଛି ଗୋଟେ କାର୍ଯ୍ୟ ଯାହା ଆପଣଙ୍କ ଦ୍ୱାରା ହୋଇପାରୁନଥିଲା ଆଜି ପର୍ଯ୍ୟନ୍ତ, ସେ କାର୍ଯ୍ୟକୁ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିପାରେ। ନିଜର ଜୀବନସାଥୀଙ୍କର ବେଶ କିଛି ସାହାଯ୍ୟ, ସହଯୋଗ, ସହାନୁଭୂତି ଆଜିର ଦିନରେ ଆପଣ ପ୍ରାପ୍ତ ହେବେ। ପ୍ରତିକାର ସ୍ୱରୂପ ଏଙ୍ଗ ବିଜୟ ମନ୍ତ୍ରର ଉଚ୍ଚାରଣ ଦରକାର। ସିଂହ ରାଶି ଫୋର୍ ପେଣ୍ଟାକ୍ଲେସ୍ ଫୋର୍ ଫାଣ୍ଡସ୍ ଦୁଇଟି ଯାକ ଶୁଭ କାର୍ଡ଼। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। କିଛି ପାଇ ଖୁସି ହେବାର ଆନନ୍ଦ ଆଜି ଆପଣଙ୍କ ମୁହଁରେ ଜଣାପଡ଼ିବ। ଯାହା ଖୋଜୁଥିଲେ ସେମିତି କିଛି କଥା ଆପଣ ଆଜି ପାଇପାରନ୍ତି। ପଡ଼ି ରହିଥିବା ଅର୍ଥ ବା ପଡ଼ି ରହିଥିବା କର୍ମ, ଉଭୟର ସଫଳତା, ଉଭୟର ପ୍ରାପ୍ତି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଫୋର୍ ଅଫ୍ ୱାନ୍ସ ତାର ଅର୍ଥ ହେଲା ଯେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ କିଛି ଗୋଟେ ପ୍ରାପ୍ତିର କଥା, ବହୁଦିନରୁ କିଛି ଗୋଟେ ବିଜୟର ବାର୍ତ୍ତା ଆଜି ଦିନରେ ଦେଖାଯିବ। କିଛି ଲୋକ ଆପଣଙ୍କର ପଦାଙ୍କ ଅନୁସରଣ କରିବେ କିମ୍ବା ଆପଣଙ୍କ କଥାକୁ ମାନିବେ, ଏବଂ ଆପଣ ଯେମିତି ଚାହିଁବେ ସେମିତି ଆଜିର ଦିନ କଟିପାରେ। କର୍ମଜୀବନ କର୍ମ ତତ୍ପର ରହିବ, ପୁରା ଦିନ ଆପଣ କାମରେ ବ୍ୟସ୍ତ ରହିବେ। ସୂର୍ଯ୍ୟ ଦର୍ଶନ କରନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟ ଆରମ୍ଭ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କୁଇନ୍ ଅଫ୍ ୱାନ୍ସ ଆଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଟି କାର୍ଯ୍ୟକୁ ଭାବି ଚିନ୍ତି କରିବା ଦରକାର। କେବଳ ଯେ ପରିଶ୍ରମ କଲେ ଜଣେ ଲୋକ ସଫଳତା ପାଇଯିବ, ଏହା ସମ୍ପୂର୍ଣ୍ଣ ମିଛ। ଆଜି କରୁଥିବା କାମର ତରିକା ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଯୋଜନାବଦ୍ଧ ଭାବରେ ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବାକୁ ପଡ଼ିବ ଯଦି ଶେଷ କରିବାର ଇଚ୍ଛା ଅଛି, ନହେଲେ ପ୍ରତିଟି କାର୍ଯ୍ୟକୁ ବାରମ୍ବାର କରି ପୁଣି ଥରେ କରିବାକୁ ଆପଣ ବାଧ୍ୟ ହେବେ। କୁଇନ୍ ଅଫ୍ ୱାନ୍ସ ଅପର ଦିଗରେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ସହଭାଗିତା ଆପଣଙ୍କ ଜୀବନରେ ଦେଖାଦେବ। ପାର୍ଟନରସିପ୍ କାରବାରର କିଛି ଝଲକ ଆପଣଙ୍କୁ ଦେଖାଦେବ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ କିଛି ଭଲ ଖବର ଆସିବ। ଏଙ୍ଗ ବିଜୟ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ତୁଳା ରାଶି ଦ ହର୍ମିଟ୍ ଦ ଟାୱାର ଶୁଭଙ୍କ ଛଅ ଶୁଭ ରଙ୍ଗ ଧଳା। ଆତ୍ମଚିନ୍ତନ ଆତ୍ମବିକାଶର ଦିନ ଅଛି। ଆଜି ଆତ୍ମିକ ବିକାଶ ଦିଗରେ ଆପଣ କାର୍ଯ୍ୟ କରିପାରନ୍ତି। ଆଲୋକର ବର୍ତ୍ତିକା ଅନ୍ୟମାନଙ୍କ ପାଇଁ ସାଜିପାରନ୍ତି। ନିଜେ ପଛେ ଅନ୍ଧାରରେ ରୁହନ୍ତୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆଲୁଅର ଶିଖାଟି ଆପଣ ଦେଖିବାକୁ ବଛେଇବେନି। କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ ଆଜିର ଦିନରେ ଦେଖାଦେଇପାରେ। ତୁଳାରାଶିର ବ୍ୟକ୍ତିମାନେ ଅଷ୍ଟମ ଭାବରେ ଶୁକ୍ରଙ୍କର ଅବସ୍ଥାନ ହେଲେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ପ୍ରତିରୂପ ଆଣିପାରେ। କିଛି ସମ୍ପର୍କମାନେ ପାଖରୁ ଦୂରେଇ ଗଲା ଭଳି ଲାଗିବେ, କିଛି ସମ୍ପର୍କମାନେ ପାଖକୁ ନିକଟତର ହେଲା ଭଳି ଲାଗିବେ। ଆଜି ଆପଣ କିଛି ଦୃଢ଼ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଠିକ୍ ବି ରହିବ।
ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ଦରକାର, କାରଣ ବୃହସ୍ପତିଙ୍କର ପ୍ରଭାବ ଆଜି ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ବିଛା ରାଶି ଦ ମ୍ୟାଜିସିଆନ୍ 10 ଅପ୍ ସୁଟ୍ସ ଶୁଭଙ୍କ 8 ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ, ଏଇ କଥା ଆଜି ଦେଖାଯାଉଛନ୍ତି। ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବାର ନିଶା ଆପଣଙ୍କ ଭିତରେ ଆସିବ, କିନ୍ତୁ ନିଜ କ୍ରୋଧ ଉପରେ ସମ୍ବରଣ କରିବା ଦରକାର, ନିଜ କ୍ରୋଧକୁ ଟିକେ ସମ୍ବରଣ କରିବା ଦରକାର। ଅନେକ କିଛି କରିସାରିଲା ପରେ ଅନ୍ୟମାନେ କିନ୍ତୁ ତା'ର ମୂଲ୍ୟ ବୁଝିପାରିବେନି, ଯେଉଁଥିପାଇଁ ଆପଣ ନୀରବ ରହିବେ, ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ବିଛା ରାଶିର ବ୍ୟକ୍ତିମାନେ କିଛି ପ୍ରାପ୍ତିର କଥା ଦେଖାଯାଉଛନ୍ତି, ଯେମିତି ଯାନବାହାନ ହେଲା, କିଛି କିଣିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। ନିଜର ଜିତ୍ ପାଇଁ କାହାକୁ ଛାଡ଼ି ଆଉ କାହାକୁ ଆପଣ ଗ୍ରହଣ କରିବାକୁ ଚେଷ୍ଟା କରିପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ନାଇଟ୍ ଅଫ୍ କପ୍ସ ଏବଂ ଟେମ୍ପରାନ୍ସ କାର୍ଡ଼ ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ଆଜି ଅତି ଅନ୍ତରଙ୍ଗତା ପ୍ରକାଶ ପାଇପାରେ କାହା ପାଖରେ। ଆପଣଙ୍କୁ ଭଲ ପାଉଥିବା ଲୋକ ଆଜି ଆପଣଙ୍କ ପାଖାପାଖି ହୋଇପାରନ୍ତି। ସାମାଜିକ ଚେତନା, ପାରିବାରିକ ଜୀବନର ହସ ଖୁସି, ଉଲ୍ଲାସ, ଆନନ୍ଦ, ଏମିତି ଭିତରେ ଆପଣଙ୍କ ଜୀବନର ଆଜି ମୋଡ଼ ବଦଳିପାରେ। ଯେମିତି ଯେଉଁମାନେ ଯେମିତି ସାହାଯ୍ୟ ପାଇଥିଲେ ଆଜି ସେମିତି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗଭର ହେବେ। ଆଜି ଟିକେ ଭ୍ରମଣ ସୁଖ ରହିଛି ଆପଣଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନେ କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ଲଭୁରମାଂସ୍ପେ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଇ ବିଜୟ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମକର ରାଶି ପୁଅ ପେଣ୍ଟାକ୍ଲିସ୍ 9 ଅଫ୍ କପ୍ସ ଶୁଭଙ୍କ 9 ଶୁଭ ରଙ୍ଗ କଫି କଲର୍। ଗୋଟେ ବାଲାନ୍ସିଂ ଡେ ଆଜିର ଦିନରେ ହେବ, ଅର୍ଥକୁ ନେଇକରି, ବିନିଯୋଗକୁ ନେଇକରି, ଅର୍ଥର ଯେ କେଉଁ ପଟେ ଆପଣ ବିନିଯୋଗ କରିବେ। ଅର୍ଥ ପାଇସାରିଲା ପରେ ଆପଣ ଖର୍ଚ୍ଚ କରିବାକୁ କେମିତି ଖର୍ଚ୍ଚ କରିବେ, କ'ଣ କରିବେ, ତାକୁ ନେଇ ଗୋଟେ ବିଚଳିତ ପରିସ୍ଥିତିରେ ରହିପାରନ୍ତି। ଅପରପକ୍ଷରେ ଜୀବନର ଆନନ୍ଦ ନେବେ, ନିଜ ଜୀବନସାଥୀଙ୍କ ସହିତ, ଅତି ଆପଣାର ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ ଖୋଜୁଥିବା ଭଳି କିଛି ସୁଖ ଆଜି ସମ୍ପର୍କମାନଙ୍କ ଭିତରେ ଆପଣ ସାଉଣ୍ଟିକରି ନିଶ୍ଚୟ ପାଇବେ। ମକର ରାଶିର ବ୍ୟକ୍ତିମାନେ କିନ୍ତୁ କିଛି ନିଜର ଲୋକମାନଙ୍କ ପାଇଁ ଆପଣ ଆଜି ମାନସିକ ଶାନ୍ତି ବୋଧ ହେବେ, ନିଜକୁ ଏକଲାପନ ସାମୟିକ ସମୟ ପାଇଁ ଅନୁଭବ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆଙ୍ଗକୁ 6 ଅଫ୍ ୱାଣ୍ଡ୍ସ ଆସୁଛନ୍ତି, ଶୁଭଙ୍କ 9 ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ପାଇଁ ମଧ୍ୟ ଆଜି ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଆପଣ ଅନ୍ୟମାନଙ୍କ ପାଇଁ ରାସ୍ତା ତିଆରି କରିବେ, ଅନ୍ୟମାନେ ଆପଣଙ୍କ କଥା ଅନୁସାରେ ବେଶ କିଛି ବାଟ ଆଗକୁ ଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧି ଏବଂ ସମ୍ମୋହନ ଦିନ ରହିବ। ବେପାର ବଣିଜ କ୍ଷେତ୍ରରେ ମଧ୍ୟ ଯଦି ଦେଖାଯାଏ, ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବଣିଜ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। କୁଇନ୍ ପେଣ୍ଟାକ୍ଲିସ୍ ଏବଂ 6 ଅଫ୍ ୱାଣ୍ଡ୍ସ ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ସମ୍ମାନ ବୋଧର ବୃଦ୍ଧି, ସାମାଜିକ ଦାୟିତ୍ୱବୋଧର ବୃଦ୍ଧି, ମାନସିକ ଶାନ୍ତି, ମାନସିକ ଜୀବନଚର୍ଯ୍ୟାର ପରିବର୍ତ୍ତନ, ଆର୍ଥିକ ଅଭିବୃଦ୍ଧିର କଥା କୁହନ୍ତି। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ। ମୀନ ରାଶି 9 ଅଫ୍ ୱାଣ୍ଡ୍ସ ଆଗକୁ କିଙ୍ଗ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଯେମିତି ଲାଗିବ ବହୁତ ଦିନ ପରେ ମୁଁ କିଛି ସଂକଳ୍ପ ନେଇଛି, ବହୁତ ଦିନ ପରେ ମୁଁ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ କରୁଛି, ଆପଣାର ଲୋକମାନଙ୍କୁ ଛାଡ଼ି ଆଜି ଯେମିତି ନିଜେ ନିଜକୁ ଲକଡାଉନ୍ କରିବାକୁ ଇଚ୍ଛା ହେବ, ନିଜେ ନିଜକୁ ବନ୍ଦୀ କରିବାକୁ ଇଚ୍ଛା ହେବ, ନିଜେ ନିଜ ମନକୁ ବାନ୍ଧି ରଖିବାକୁ ଇଚ୍ଛା ହେବ, କିଛି ଲୋକଙ୍କୁ ଭୁଲିବାକୁ ବହୁତ ବେଶୀ ଇଚ୍ଛା ହେବ, ଅତୀତକୁ ରୋମାଞ୍ଚନ କରିବାକୁ ଇଚ୍ଛା ହେବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସୁଖ ସମୃଦ୍ଧି ସୌଭାଗ୍ୟର ଏକ ସୂତ୍ରଧର ହୋଇପାରେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ।
କିଛି ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗୁଡ଼ ଆଉ ରୁଟି କୁକୁରକୁ ଖାଇବାକୁ ଦେବାର ଅଛି। କିନ୍ତୁ ଥିଲା ରାଶିମାନଙ୍କର କଥା, ଏବେ ଆଜିର ବିଶେଷ ଉପାୟର କଥା। ଆପଣମାନେ ସମସ୍ତେ ଲକଡାଉନରେ ଅଛନ୍ତି, ଆର୍ଥିକ ବିବୃଦ୍ଧିରେ ଠପ୍ ହୋଇଯାଇଛି। କେବଳ ଶ୍ରୀଙ୍ଗ ବୀଜ ମନ୍ତ୍ର ଆପଣ ଆଖି ବନ୍ଦ କରି 15 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ଆର୍ଥିକ ଦିଗ କୌଣସି ନା କୌଣସି ଜାଗାରେ ଉନ୍ମୋଚନ ହେବ। ଏବେ ବିଦାୟ ନେବାର ସମୟ, ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।